नमस्कार, ମୁଁ ତୋଫାନ। ଦିସ୍ ଇଜ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍‌ଜେ ତୋଫାନ। ଆଜି ଆମେ ଦେବଗଡ଼ ଆସିଛୁ। ଦେବଗଡ଼ରେ କୋଲକାତା ବିଗ୍ ବଜାର ପଡ଼ିଛି। ଚାଲନ୍ତୁ ଯିବା ସେଇ ବିଗ୍ ବଜାର ଭିତରକୁ। କୋଲକାତା ବିଗ୍ ବଜାର, ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ଷ୍ଟେସନାରୀ ସାମାନଠୁ ଧରି ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପତର ସବୁ କିଛି ମିଳିବ ଆପଣଙ୍କୁ ଏଠି। ନିଶ୍ଚୟ ଆସିବେ ଏଠିକି ବୁଲି କୋଲକାତା ବିଗ୍ ବଜାରକୁ। ଏଠି ବିଭିନ୍ନ ପ୍ରକାର ଦୋକାନ ରହିଛି। ଦେଖିପାରୁଥିବେ ବଡ଼ ଛୁଆଠୁ ଡ୍ରେସ୍ ଧରିକି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ଡ୍ରେସ୍ ରହିଛି। ଏଠି ବହି ଦୋକାନ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଏଠି ଆପଣଙ୍କୁ ମୂର୍ତ୍ତି ଦେଖିବା ପାଇଁ ମିଳିବ। ବିଭିନ୍ନ ପ୍ରକାର ଆପଣ ଏଠି ଚପଲ ଦୋକାନ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଚପଲ ଦୋକାନ, ଏୟାର ବ୍ୟାଗ ଦୋକାନ, ଦେଖୁଥାନ୍ତୁ ଏହିପରି ଭିଡ଼ିଓ। ଏଠି ପାଣି ବୋତଲ ବି ମିଳିବ ଆପଣଙ୍କ ପାଇଁ। ଇଏ ହେଲା ରାଜାଙ୍କର ମୂର୍ତ୍ତିଟା। ଇଏ ହେଲା ସେଇ ଦେବଗଡ଼ ବସ୍ ଷ୍ଟାଣ୍ଡର ଦୃଶ୍ୟ। ଏଠି ଅଟୋ ଷ୍ଟାଣ୍ଡ, ଲୋକମାନେ ଏଇ ଅଟୋରେ ବସିକି ଘରକୁ ଯାଆନ୍ତି। ଇଏ ହେଲା ୟୁନିୟନ ଅଫିସଟା। ଇଏ ହେଲା ସେଇ ଦେବଗଡ଼ ବସ୍ ଷ୍ଟାଣ୍ଡର ଦୃଶ୍ୟ, ଆପଣ ଦେଖିପାରୁଥିବେ। ବିଭିନ୍ନ ବସ୍ ଏଠି ଷ୍ଟାଣ୍ଡରେ ରହିଛି। ଗାଁରୁ ଲୋକମାନେ ଏଠିକି ଆସନ୍ତି ଦେବଗଡ଼ ସହରକୁ ବିଭିନ୍ନ ପ୍ରକାର କାମରେ। ଇଏ ହେଲା ଷ୍ଟାଣ୍ଡରେ ଥିବା ଶୌଚାଳୟ। ଗତକାଲି ଇଲେକ୍ସନ ରହିଛି। ସରି ଆସନ୍ତାକାଲି ଯେଉଁ ଇଲେକ୍ସନ ଅଛି। ଇଏ ହେଲା ସେଇ ଇଲେକ୍ଟ୍ରି ଅଫିସ ଦୃଶ୍ୟ, ଦେଖିପାରୁଥିବେ ଆପଣ। ସାମ୍ନାରେ ବିଭିନ୍ନ ପ୍ରକାର ଦୋକାନ ରହିଛି। ଇଏ ହେଲା ଚା ଦୋକାନ। ଇଏ ହେଲା ଭୁବନେଶ୍ୱରୀ ଟିକେଟ କାଉଣ୍ଟର। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଇଏ ହେଲା ଭୁବନେଶ୍ୱରୀ ଟିକେଟ କାଉଣ୍ଟର। ଏଠି ସାଇଡରେ ଫାଷ୍ଟ ଫୁଡ ବି ମିଳେ ଆପଣଙ୍କୁ। ଦେଖିପାରୁଥିବେ ଇଏ ହେଲେ ସେଇ ଟିକେଟ କାଉଣ୍ଟରର ମାଲିକ, ଯିଏକି ବସିଛନ୍ତି। ଏଠି ଆପଣଙ୍କୁ ବହୁତ ସୁବିଧାରେ ଟିକେଟ ମିଳେ। ଏଠି ଆପଣଙ୍କୁ ବହୁତ ଶସ୍ତାରେ ଏଠି ଆପଣ ଟିକେଟ
पाइजिबे। एठी आपण फोन पे गूगल पे रो भी सुविधा अच्छे, ऑनलाइन भी पेमेंट करि पारबे, कोनोसी असुविधा नहीं। एठी बालेश्वर भुवनेश्वर सबुआडे पई टिकेट रही। ये ହେଲା आईसीसी बैंक। एठी विभिन्न प्रकार दुकान रही। आगु देखंतु आसंता काली हेबाकु जाउची इलेक्शन। एहीपरि वीडियो देखिबा पई आरजे तोफान यूट्यूब चैनल को सब्सक्राइब करिवे, लाइक करिवे एवं शेयर मध्य कर देबे। जेला झोरଣା मेडिकल स्टोर। ये देखि पारथुबे विभिन्न प्रकार पनीपरिया रही।